ଭିଜିଟ୍ କଲି ଆଜି ଉତ୍କଳ ଅମୃତାର ଷ୍ଟୋର ହାତେ ବୁନିଥିବାର କିଛି କ୍ରିଏଟିଭ୍ କାମ ଦେଖିକରି ଖୁସିରେ ହେଇଗଲି ବିଭୋର ଗୋଟେ ସେକ୍ସନରେ ଥିଲା ଲେହେଙ୍ଗା ବ୍ଲେଜର ଆଉ ଦୁପଟାର କଲେକ୍ସନ୍ସ ହେଲେ ମତେ ଯିବାର ଥିଲା ଶାଢ଼ୀର ସେକ୍ସନ୍ ସବୁ ଶାଢ଼ୀରେ ଝଲସି ଉଠୁଥିଲା ବୁଣାକାର ମାନଙ୍କର କାରିଗରୀ ଗୋଟେ ଗୋଟେ ଶାଢ଼ୀ ବଖାନି ଦେଉଥିଲା ତାଙ୍କର ହାତର ଜାଦୁଗରୀ ଇଏ ହେଉଛନ୍ ଅମୃତା ଓଡ଼ିଶା ହ୍ୟାଣ୍ଡଲୁମ୍କେ ପ୍ରମୋଟ୍ କରୁଥିବାର ଜଣେ ଲେଡି ଏଣ୍ଟରପ୍ରେନିୟର ତାଙ୍କର ସାଙ୍ଗେ କାମ କରି କରି ସମ୍ମାନିତ ହେଇଛନ୍ କେତେ କେତେ କାରିଗର ବରହମପୁରୀ ସମ୍ବଲପୁରୀ କୋଟପାଟ ଆଉ ଖଣ୍ଡୁଆ ପାଟ ଶାଢ଼ୀ ଥୁଆ ହେଇଥିଲା ସବୁ ଧାଡ଼ିକେ ଧାଡ଼ି ହେଲେ ମୋତେ ଆଟ୍ରାକ୍ଟ କଲା ସମ୍ବଲପୁରୀ ନବକୋଟି ପାଟ ଶାଢ଼ୀ ଯେତିକି ସୁନ୍ଦର ଥିଲା ଶାଢ଼ୀ ହେତିକି ସୁନ୍ଦର ଥିଲା ତାର ଧଡ଼ି ମୋତେ ତ ଏଇ ଶାଢ଼ୀଟା ବହୁତ ପସନ୍ଦ ଲାଗ୍ଲା ହେଲେ ଆପଣମାନଙ୍କେ ମୋର ଚଏସ୍ଟା କେନ୍ତା ଲାଗ୍ଲା।